ଆଜି ସକାଳର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ପ୍ରଥମ ଖବର, ପାକିସ୍ତାନକୁ ନେଇ ଆସିଲା ବୈଦେଶିକ ମନ୍ତ୍ରାଳୟଙ୍କ ବୟାନ, ସୁସମ୍ପର୍କ ଚାହାନ୍ତି ଉଭୟ ଦେଶ ହେଲେ ମୁଖ୍ୟ ପ୍ରସଙ୍ଗରେ ହୋଇନି ସହମତି। ଭାରତ ଓ ପାକିସ୍ତାନ ଡାଇରେକ୍ଟର ଜେନେରାଲ ଅଫ୍ ମିଲିଟାରୀ ଅପରେସନ ସ୍ତରୀୟ ଆଲୋଚନା ପରେ ବୈଦେଶିକ ମନ୍ତ୍ରାଳୟ ଗୁରୁବାର ବୟାନ ଜାରି କରିଛନ୍ତି। ପ୍ରସଙ୍ଗରେ ମନ୍ତ୍ରାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ ପ୍ରତ୍ୟାଖ୍ୟା କରି ରଖିଛନ୍ତି ଯେ ଆମେ ପ୍ରଥମରୁ କହି ଆସୁଛୁ ପାକିସ୍ତାନ ସହ ଭାରତର ପୂର୍ବପରି ସାଧାରଣ ସମ୍ପର୍କ ରହିଛି। ସେହିପରି ପ୍ରସଙ୍ଗର ଶାନ୍ତିପୂର୍ଣ୍ଣ ଦ୍ୱିପାକ୍ଷିକ ସମାଧାନ ଲାଗି ଆମେ ସବୁବେଳେ ଗୋଟିଏ କଥା ହିଁ ଦୋହରା ଆସୁଛୁ, ତାହା ହେଲା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମର ସ୍ଥିତି ଯାହା ପୂର୍ବରୁ ଥିଲା ତାହା ଏବେ ବି ଅପରିବର୍ତ୍ତିତ ହୋଇ ରହିଛି। ସେହିପରି ପାକିସ୍ତାନ ଯେଉଁ ପର୍ଯ୍ୟନ୍ତ ଅନୁପ୍ରବେଶ ଓ ଆତଙ୍କବାଦ ପ୍ରସାରଣ ବନ୍ଦ ନ କରିଛି ସେ ପର୍ଯ୍ୟନ୍ତ କୌଣସି ଦ୍ୱିପାକ୍ଷିକ ଆଲୋଚନା ସମ୍ଭବ ନୁହେଁ ବୋଲି ଭାରତ ଏବେ ବି ତାର ନୀତିରେ ସ୍ପଷ୍ଟ ବୋଲି ଶ୍ରୀବାସ୍ତବ କହିଛନ୍ତି। ପରବର୍ତ୍ତୀ ଖବର, ଓମାନୀ ଆର୍ ଚାଳକ ସାବଧାନ, ଦୁର୍ଘଟଣାରେ ଦୋଷୀ ଡ୍ରାଇଭରଙ୍କ ରଦ୍ଦ ହେବ ଲାଇସେନ୍ସ, ଏଣିକି ଦୁର୍ଘଟଣାରେ ଘଟାଉଥିବା ଡ୍ରାଇଭରଙ୍କୁ ମଧ୍ୟ ତ୍ରାହି ମିଳିବ ନାହିଁ। ଦୁର୍ଘଟଣା ପରେ ଯଦି ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ଦୋଷୀ ସାବ୍ୟସ୍ତ ହୁଅନ୍ତି ତେବେ ତାଙ୍କର ଲାଇସେନ୍ସ ଜୀବନ ଆଜୀବନ ପର୍ଯ୍ୟନ୍ତ ରଦ୍ଦ ହୋଇଯିବ। ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବିହାର ସରକାର। ରାଜ୍ୟରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରୁ ସୁରକ୍ଷା ଦୃଷ୍ଟିରେ ଏଭଳି ନିୟମ ଲାଗୁ କରାଯାଇଛି। ବିହାର ପରିବହନ ମନ୍ତ୍ରୀ ଶିଲା ମଣ୍ଡଳ ଏବଂ ପରିବହନ ସଚିବ ସଞ୍ଜୟ କୁମାର ଅଗ୍ରଭାଲ ସମସ୍ତ ଜିଲ୍ଲାର ପରିବହନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ବୈଠକରେ ସଡ଼କ ଦୁର୍ଘଟଣାକୁ ରୋକିବା ଦିଗରେ ପଦକ୍ଷେପ ସ୍ୱରୂପ ଦୁର୍ଘଟଣାରେ ଡ୍ରାଇଭର ଦୋଷୀ ସାବ୍ୟସ୍ତ ହେଲେ ଚାଳକଙ୍କ ଲାଇସେନ୍ସ ଏବଂ ଗାଡ଼ିର ପଞ୍ଜୀକରଣ ରଦ୍ଦ ହେବ। ଏହା ବାଦ ଅଟୋ ଏବଂ ବସ୍ କିମ୍ବା ମାଲଗାଇ ଗାଡ଼ିଗୁଡ଼ିକର ଓଭରଲୋଡିଂକୁ ଲଗାମ କରିବା ପାଇଁ ମଧ୍ୟ ଯାଞ୍ଚର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, କେବେ ହେବ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ, ଏହା ଏକ ଧର୍ମସଣ୍ଟକ, ଏହା କହିଲେ ନିର୍ମଳା ସୀତାରମଣ। ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବଢ଼ି ବଢ଼ି ଚାଲିଛି। ଇନ୍ଧନ ଦର ବୃଦ୍ଧି ଏବେ ଦେଶବାସୀଙ୍କ ଲାଗି ଚିନ୍ତାର କାରଣ ପାଲଟି ଯାଇଛି। ଏଥିରେ ଗୁରୁବାର ଅହମ୍ମଦାବାଦରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ନିର୍ମଳା ସୀତାରମଣ କେବେ ହେବ ପେଟ୍ରୋଲ ଦର ହ୍ରାସ ସେ ନେଇ ମଧ୍ୟ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି। ତେବେ ଏଭଳି ପ୍ରଶ୍ନ କୌଣସି ପ୍ରଶ୍ନ ତାଙ୍କ ଲାଗି ଧର୍ମସଣ୍ଟକ ବୋଲି ସେ କହିଛନ୍ତି। ଭାରତୀୟ ଜନତା ପାର୍ଟି ବା ବିଜେପି ପକ୍ଷରୁ ଅନୁଷ୍ଠିତ ବୁଦ୍ଧିଜୀବୀଙ୍କ ଏକ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀଙ୍କୁ ଏହି ପ୍ରଶ୍ନର ଉତ୍ତର ରଖିବାକୁ ପଡ଼ିଥିଲା। ତେବେ ଅର୍ଥମନ୍ତ୍ରୀ 2021 ଓ 2022 ବୟସ ନେଇ ନିଜର ପକ୍ଷ ରଖିଥିଲେ। ଏହି ବଜେଟକୁ ସେ ନୂଆ ଦଶକର ବଜେଟ୍ ବୋଲି କହିଥିଲେ। ଏହି ବଜେଟ୍ ଘରୋଇ କ୍ଷେତ୍ରରେ ଆମର ଆତ୍ମନିର୍ଭରତାକୁ ଦର୍ଶାଉଥିବା କହିଛନ୍ତି। ଏଣୁ ଦେଶର ବିକାଶରେ ଆପଣଙ୍କ ଭାଗିଦାରୀ ଲାଗି ଆପଣଙ୍କୁ ସ୍ୱାଗତ ବୋଲି କହିଥିଲେ ସୀତାରମଣ। ସରକାର କ'ଣ କରିପାରିବେ ଓ କେଉଁ ସୀମା ପର୍ଯ୍ୟନ୍ତ କରିପାରିବେ ଆମେ ବଜେଟ୍ରେ ତାହା ସ୍ପଷ୍ଟ ଚିତ୍ର ଦେଇଦେଇଛୁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଏଣୁ ବଜେଟ୍ ଭାରତୀୟ ଅର୍ଥବ୍ୟବସ୍ଥାକୁ ଏକ ଦିଶା ପରିବର୍ତ୍ତନ ଦେବ ବୋଲି ସେ ଆଶା ବ୍ୟକ୍ତ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ 11 ମାସ ପରେ ଦେଶରେ ଆରମ୍ଭ ହେବାକୁ ଯାଉଛି ପାସେଞ୍ଜରର ରେଳ ସେବା, ଯାତ୍ରୀଙ୍କୁ ଦେବାକୁ ହେବ ଏକ୍ସପ୍ରେସ୍ ଭଡ଼ା। କରୋନା ଭାଇରସ ମହାମାରୀ ଲାଗି ଦେଶରେ ବନ୍ଦ କରାଯାଇଥିବା ପାସେଞ୍ଜର ରେଳ ସେବା ପୁଣି ଆରମ୍ଭ ହେବାକୁ ଯାଉଛି। ରେଲୱେ ବୋର୍ଡ ସବୁଜ ସଂକେତ ଦେଇଦେଇଛନ୍ତି। ଏଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପୂର୍ବତର ରେଳବାଇର 32 ରୁଟ୍ରେ ପାସେଞ୍ଜର, ଡିଏମ୍ୟୁ ଓ ମେମୋ ଟ୍ରେନ୍ ଚାଲିବ ବୋଲି ଜଣାପଡ଼ିଛି। ପ୍ରାୟ 11 ମାସ ପରେ ଦେଶରେ ପ୍ରଥମ ପାସେଞ୍ଜର ରେଳ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ଯାତ୍ରୀଙ୍କଠାରୁ ଏକ୍ସପ୍ରେସ୍ ରେଳ ଭଡ଼ା ଆଦାୟ କରାଯିବ ବୋଲି ଜଣାପଡ଼ିଛି। ମାର୍ଚ୍ଚ ପ୍ରଥମ ସପ୍ତାହରୁ ପୂର୍ବତର ରେଳ ପାସେଞ୍ଜର ସେବା ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ଏହାର ସଫଳତା ତର୍ଜମା କରାଯିବା ପରେ ଦେଶର ଅନ୍ୟ ରେଳବାଇ ମଧ୍ୟ ପାସେଞ୍ଜର ରେଳ ସେବା ଆରମ୍ଭ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ପାସେଞ୍ଜର ରେଳ ସେବାରେ ମଧ୍ୟ COVID-19 କଟକଣା ସମ୍ପୂର୍ଣ୍ଣ ପାଳନ କରାଯିବ ବୋଲି ପୂର୍ବତର ରେଳବାଇ ତଥା ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ତଥା ପଙ୍କଜ କୁମାର ସିଂ କହିଛନ୍ତି ଯେ ପୂର୍ବତର ରେଳ ପ୍ରଶାସନ ବାବନଟି ପାସେଞ୍ଜର, ଡିଏମ୍ୟୁ ଓ ମେମୋ ଟ୍ରେନ୍ ଚଳାଚଳ ରଖିବାକୁ ପ୍ରସ୍ତାବ ଦେଇଛନ୍ତି। ଏଥିରେ ଗୋରଖପୁର ଗୋଣ୍ଡା ଓ ଗୋରଖପୁର ତେନୱାଡ଼ା ଓ ଗୋରଖପୁର ବାରବାଙ୍କୀ, ସୀତାପୁର ମୌଲନୀ, ଗୌରୀଶଙ୍କରପୁର ସିବାଙ୍ଗ, ଗୋରଖପୁର ଛପ୍ରା ପାସେଞ୍ଜର ଚଳାଇବାକୁ ସେ ନିବେଦନ କରିଛନ୍ତି। ଏହିସବୁ ପାସେଞ୍ଜରର ରେଳ ସେବା 30 ମାର୍ଚ୍ଚ 2020 ବାତିଲ ହୋଇଯାଇଥିଲା। ତେବେ ଆଶା କରାଯାଉଛି ଯେ 1 ମାର୍ଚ୍ଚରୁ ପୁଣି ଏହି ସେବାଗୁଡ଼ିକ ଆରମ୍ଭ ହେବ। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ସାମ୍ନାରୁ ଜେଲିଟିନ୍ ଭର୍ତ୍ତି ଏକ ସ୍କର୍ପିଓ ଜବତ, ଗାଡ଼ିରୁ ମିଳିଛି ଧର୍ମକପୂର୍ଣ୍ଣ ଚିଠି। ଦେଶର ସବୁଠୁ ଧନୀ ଉଦ୍ୟୋଗପତି ତଥା ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟାଲିଆ ସାମ୍ନାରୁ ଏକ ସ୍ନଗ୍ଧିତ ଅବସ୍ଥାରେ ଏକ ସ୍କର୍ପିଓକୁ ଜବତ କରାଯାଇଛି। ଉକ୍ତ ଗାଡ଼ିରୁ ପ୍ରାୟ 20 ଜେଲିଟିନ୍ ଡଜ୍ ଜବତ କରାଯାଇଥିବା ସୂଚନା।
ମିଳିଛି। ଘଟଣା ବିବାଦରେ ଜଣାପଡ଼ିବା ପରେ ପୁଲିସ ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସିଙ୍କ ନିଦ ହଜିଯାଇଛି। ଗାଡ଼ି ଜବତ ହେବା ପରେ ମୁମ୍ବାଇ ପୁଲିସର ବମ୍ ସ୍କ୍ୱାଡ୍ ତୁରନ୍ତ ଆଣ୍ଟିଲା ନିକଟରେ ପହଞ୍ଚିଯାଇଥିଲେ। ସୂଚନା ଅନୁସାରେ ଆଖପାଖ ଅଞ୍ଚଳକୁ ସମ୍ପର୍କ ଘେରାବନ୍ଦୀ କରିବା ସହିତ ଯାଞ୍ଚ ଜୋରଦାର କରିଦେଇଛି ପୁଲିସ। ପୁଲିସ କହିଛି ଯେ ସ୍କର୍ପିଓ ଗାଡ଼ିଟି ଦୀର୍ଘ ସମୟ ଧରି ଅମ୍ବାନୀଙ୍କ ଘର ବାହାରେ ଛିଡ଼ା ହୋଇଥିଲା। ସନ୍ଦେହ ହେବାରୁ ସୁରକ୍ଷା ଦାୟିତ୍ୱମାନେ କର୍ମୀମାନେ ପୁଲିସକୁ ଏହି ବିବାଦରେ ସୂଚନା ଦେଇଥିଲେ। ଖବର ପାଇ ପୁଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଯାଇଥିଲେ। ଯାଞ୍ଚ କରିବା ବେଳେ ଗାଡ଼ିରେ ଜେଲିଟିନ୍ ଜବତ କରାଯାଇଥିଲା। ଜେଲିଟିନ୍ ବିସ୍ଫୋରଣ ପାଇଁ ବ୍ୟବହାର କରାଯାଏ, ତେଣୁ ଏତେ ପରିମାଣର ଜେଲିଟିନ୍ କିପରି ସେଇଠାକୁ ଆସିଲା, କ'ଣ ସେଠାରେ ରଖାଯାଇଛି, ତାହାର ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି ପ୍ରଶାସନ। ପରବର୍ତ୍ତୀ ଖବର, କୋକିନ ତସ୍କରୀ ମାମଲାରେ ମୁହଁ ଖୋଲିଲେ ପାମେଲା ଗୋସ୍ୱାମୀ। କୋକିନ ତସ୍କରୀ ମାମଲାରେ ଗିରଫ ବିଜେପି ଯୁବ ଶାଖା ନେତ୍ରୀ ତଥା ପାମେଲା ଗୋସ୍ୱାମୀଙ୍କ ପୁଲିସ ଗୁରୁବାର ଡିଏନ୍ପିଏ କୋର୍ଟରେ ହାଜର କରିଛି। ଏହି ଅବସରରେ ସେ ବିଜେପି ନେତା ରାକେଶ ସିଂ ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇଥିବା ସେ କହିଛନ୍ତି। ରାକେଶ ତାଙ୍କୁ ମନେ ମନେ ପ୍ରେମ କରୁଥିଲେ, ହେଲେ ତା ଭିତରେ ସେ ପ୍ରତି ଗୁରୁତ୍ୱ ନ ଦେଉଥିବା ହେତୁ ସେ ଏପରି କାଣ୍ଡ ଘଟାଇଛନ୍ତି ବୋଲି ପ୍ରେମିଲା କହିଛନ୍ତି। କୋର୍ଟରୁ ବାହାରକୁ ବାହାରିବା ମାତ୍ରେ ପ୍ରେମିଲାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଘେରି ଯାଇଥିଲେ। ଏଥିରେ ପ୍ରେମିଲା ଖୁବ୍ ଶୀଘ୍ର ସତ୍ୟ କ'ଣ ତାହା ଆପଣମାନେ ଜଣାପାରିବେ ବୋଲି ଗଣମାଧ୍ୟମକୁ ସେ କହିଛନ୍ତି। ମୁଁ ରାକେଶଙ୍କ ଭଳି ପଳାୟନ ନୁହେଁ ବୋଲି ମଧ୍ୟ କହିଛନ୍ତି ପ୍ରେମିଲା। ଯଦି ରାକେଶ ଦୋଷୀ ନୁହେଁ ତେବେ ଫେରାର କାହିଁକି ହୋଇଥିଲେ, ପୁଲିସ ତାଙ୍କୁ କାବୁ କରିଥିଲା କାହିଁକି ବୋଲି ପ୍ରେମିଲା ପ୍ରଶ୍ନ କରିଛନ୍ତି। ରାକେଶ ତାଙ୍କୁ ଚାହୁଁଥିବା ଆଉ ସେ ନେଇ ପ୍ରସ୍ତାବକୁ ପ୍ରେମିଲା ଅତୀତରେ ଖାରଜ କରିଦେବା ଯୋଗୁଁ ସେ ଏପରି ଏସିଡ୍ ଆକ୍ରମଣର ମଧ୍ୟ ଧମକ ଦେଉଥିଲେ। ଖାସ୍ ଏଥିପାଇଁ ତାଙ୍କୁ ବଦନାମ କରିବା ପାଇଁ ସେ କୋକିନ ମାମଲାରେ ଫସିଥିବା ବୋଲି ପ୍ରେମିଲା ଅଭିଯୋଗ କରିଛନ୍ତି। ତେବେ କେବଳ ରାକେଶ ସିଂ ନୁହେଁ, ଏଥିରେ ରାଜ୍ୟ ବିଜେପିର ଅନ୍ୟ ନେତାମାନଙ୍କ କଥା ମଧ୍ୟ ଖୁବ୍ ଶୀଘ୍ର ଉଜାଗର ହେବ ବୋଲି ପ୍ରେମିଲା ମଧ୍ୟ ନିର୍ବାଚନୀ ମୁଖୀ ରାଜ୍ୟର ଝଡ଼ର ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଦେଇଛି। ପରବର୍ତ୍ତୀ ଖବର, 100 ସରକାରୀ ପ୍ରପର୍ଟି ବିକି ଦେବେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଣରାଜନୈତିକ ଉପକ୍ରମ ଉପରେ ଖୋଲନୀକରଣକୁ ସମର୍ଥନ କରିଛନ୍ତି। ଏଥିରେ ଅବ୍ୟବହୃତ ପଡ଼ିରହିଥିବା ସରକାରୀ ନିଷ୍ପତ୍ତି ବିକ୍ରି ପାଇଁ 2.5 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସାର୍ବଜନୀନ କ୍ଷେତ୍ରରେ କମ୍ପାନୀଙ୍କ ୱେବିନାରକୁ ସମ୍ବୋଧନ କରିବା ବେଳେ ପ୍ରଧାନମନ୍ତ୍ରୀ ଏଥିର ସୂଚନା ଦେଇଛନ୍ତି। ପିଏସ୍ୟୁମାନଙ୍କ ବ୍ୟବହୃତ ଏବଂ ଅବ୍ୟବହୃତ ସମ୍ପତ୍ତି ଏଥିଲାଗି ସୂଚୀଭୁକ୍ତ କରାଯାଇଛି। ତୈଳ ଏବଂ ଗ୍ୟାସ୍, ବିଦ୍ୟୁତ୍ ଆଦି କ୍ଷେତ୍ରରେ ଏପରି ଅନେକ ସମ୍ପତ୍ତି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ଏହାକୁ ମନିଟାଇଜ୍ କଲାଗଲେ 2.5 ଲକ୍ଷ କୋଟି ଟଙ୍କାର ନିବେଶ ଅବସର ସୃଷ୍ଟି ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ ଏପରି ସଂସ୍ଥା ଓ କମ୍ପାନୀମାନଙ୍କୁ ସହଯୋଗ କରିବା ସରକାରଙ୍କ କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ତେବେ ଏଭଳି ସଂସ୍ଥାଙ୍କ ମାଲିକାନା ସରକାର ନିଜେ ହାତରେ ରଖି ସେଗୁଡ଼ିକୁ ଚଲାଇବା ଜରୁରୀ ନୁହେଁ, କାରଣ ଘରେ କମ୍ପାନୀମାନେ ନିଜ ସହ ନିବେଶ ଓ ବୈଷୟିକ ସର୍ବଶ୍ରେଷ୍ଠ ବ୍ୟବହାର ଓ କୁଶଳ ପ୍ରବନ୍ଧନ ଓ ଆଧୁନିକ ବ୍ୟବସ୍ଥା ରଖୁଛନ୍ତି। ଏଣୁ ଏପରି ସଂସ୍ଥାମାନେ ଅଚଳ ପିଏସ୍ୟୁମାନଙ୍କୁ ଅଧିଗ୍ରହଣ କଲେ ଏଥିରୁ ମିଳିବାକୁ ଥିବା ଅର୍ଥ ଅନ୍ୟ ଜନକଲ୍ୟାଣ କାର୍ଯ୍ୟରେ ନିବେଶ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପରେ ଟିଏମ୍ସିକୁ ଆରମ୍ଭ କରିବା ପାଇଁ ପଠାଇ ଦିଆଯିବା ଉଚିତ ଏବଂ ବିଜେପିକୁ କାମ ଦିଆଯିବା ଉଚିତ ବୋଲି ଜେପି ନଡ୍ଡା କହିଛନ୍ତି। ପଶ୍ଚିମବଙ୍ଗରେ ଆସଲ ପରିବର୍ତ୍ତନ ଅର୍ଥାତ୍ ଅସଲି ପରିବର୍ତ୍ତନ ପାଇଁ ବିଜେପି ସରକାର ଗଠନ କରିବାକୁ ଜିଦ୍ ଧରି ଦଳର ବିଜେପି ସଭାପତି ବା ଜେପି ନଡ୍ଡା ତୃଣମୂଳ କଂଗ୍ରେସର ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ ବା ବଙ୍ଗାଳୀ ଅସ୍ମିତା ଦଳର ଅଭାବକୁ ଆଲୋଚିତ କରିବାକୁ ଆଲୋଚନା କରିଛନ୍ତି। ନଡ୍ଡା ରାଜ୍ୟବାସୀଙ୍କୁ ପଚାରିଥିଲେ ଯେ ସେମାନେ ବିକାଶ ଚାହୁଁଛନ୍ତି ନା କଟି ମର୍ଣ୍ଣିଂ ତଥା ସଂସ୍କୃତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଟାର୍ଗେଟ୍ କରି ନଡ୍ଡା ଅଭିଯୋଗ କରିଛନ୍ତି ଯେ ବାନାର୍ଜୀ ବଙ୍ଗଳାର ମହିଳାମାନଙ୍କ ବିଷୟରେ କିଛି ଭାବନ୍ତି ନାହିଁ, ସେମାନଙ୍କ ସୁରକ୍ଷା ବିଷୟରେ କିଛି କରିନାହାନ୍ତି। ସେ କହିଛନ୍ତି ବିଧାନସଭା ନିର୍ବାଚନ ପରେ ତୃଣମୂଳ କଂଗ୍ରେସକୁ ବିଶ୍ରାମ କରିବାକୁ ପଠାଇ ଦିଆଯାଉ ଏବଂ ବିଜେପିକୁ କାମ ଦେବା ଜରୁରୀ ବୋଲି ବିଜେପି ସଭାପତି ଜେପି ନଡ୍ଡା ଗୁରୁବାର କହିଛନ୍ତି ଯେ ପଶ୍ଚିମବଙ୍ଗର ଲୋକଙ୍କୁ କଟମନି ଏବଂ ଟୋଲାବାଜି ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱକୁ ଭରିବା ପାଇଁ ଟିକା ଦରକାର। ସେ କହିଛନ୍ତି ଯେ ତୃଣମୂଳ କଂଗ୍ରେସକୁ ବିଶ୍ରାମ କରିବାକୁ ପଡ଼ିବ ଏବଂ ବିଜେପି ସରକାରଙ୍କୁ ସରକାର ଦାୟିତ୍ୱ ଦିଆଯାଉ ବୋଲି ସେ ନିବେଦନ କରିଛନ୍ତି ଲୋକମାନଙ୍କୁ। ପରବର୍ତ୍ତୀ ଖବର, ଦେଶରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଆଗକୁ ତାତି ଆହୁରି ବଢ଼ିବ, ମାର୍ଚ୍ଚ 1ରେ 40 ଡିଗ୍ରୀ ଛେଇଯିବ ପାରଦ। ଫେବୃଆରୀ ସରିନି, ଠାଏ ଠାଏ ଖରା ନାକେ ଦମ କଲାଣି, ପାରଦ ପହଞ୍ଚିଗଲାଣି 40 ଡିଗ୍ରୀ ସେଲସିୟସ୍ ପାଖାପାଖି। ଭୁବନେଶ୍ୱରରେ ଲଗାତାର 2 ଦିନ ହେବ ଦେଶର ସବୁଠୁ ଉତ୍ପାତ ସହର ପାଲଟି ଯାଇଛି। ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 39.4 ଡିଗ୍ରୀ ସେଲସିୟସ୍ ପହଞ୍ଚି ଯାଇଛି। ରାଜସ୍ଥାନ ଦିଲ୍ଲୀକୁ ବି ପଛରେ ପକାଇ ଦେଇଛି ଭୁବନେଶ୍ୱର ତାପମାତ୍ରା। ଖାଲି ସେତିକି ନୁହେଁ, ରାଜ୍ୟର 7ଟି ସହର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଉପରେ ମଧ୍ୟ ପହଞ୍ଚି ଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା ଯେ ତାତି ଆହୁରି ବଢ଼ିବ। ବର୍ତ୍ତମାନ ଓଡ଼ିଶା ଉପରେ ବା ଭୁବନେଶ୍ୱର ପାଖାପାଖି ଏକ ଗୁରୁଚାପ ବଢ଼ା ରହିଛି। ଜଳୀୟ ବାଷ୍ପ ପରିଣାମ 20% ପାଖାପାଖି କମ୍ ରହୁଛି, ତେଣୁ ଭୂପୃଷ୍ଠ ପୁରା ଉତ୍ପତ୍ତ ରହୁଛି। ସେଥିପାଇଁ ଭୁବନେଶ୍ୱରରେ ତାପମାତ୍ରା ସବୁଠି ଅଧିକ ରହିଛି।
2 ଦିନ ହେବା ଲଗାତାର ତାପମାତ୍ରା ବଢୁଛି। ଉପକୂଳର ଆଭ୍ୟନ୍ତରୀଣ ଅଞ୍ଚଳ ସବୁଠି ଗରମ ଅସମ୍ଭାଳ ହୋଇଯାଉଛି। ଦିନକ ଭିତରେ ରାଜଧାନୀ ତାପମାତ୍ରା 1 ଡିଗ୍ରୀ ବଢ଼ିଯାଇଛି। ବାରିପଦାରେ 37, ଅନୁଗୁଳରେ 37.7, ଟିଟିଲାଗଡ଼ରେ 37.6, ତାଳଚେରରେ 37.1 ଓ ବଲାଙ୍ଗୀରରେ 37 ଓ କଟକର ତାପମାତ୍ରା 37 ଡିଗ୍ରୀ ଛୁଇଁଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଜେପି ଫୋକସରେ ନିର୍ବାଚନ ହେବାକୁ ଥିବା ରାଜ୍ୟ ପଡୁଚେରୀ ଓ ତାମିଲନାଡୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆସାମରେ ଗୃହମନ୍ତ୍ରୀ ଅମିତ ଶାହା ଓ ପଶ୍ଚିମବଙ୍ଗରେ ବିଜେପିର ଜେପି ନଡ୍ଡାଙ୍କ ପ୍ରଚାର। ବିଜେପି ଫୋକସରେ ନିର୍ବାଚନ ହେବାକୁ ଥିବା ରାଜ୍ୟ ପଶ୍ଚିମବଙ୍ଗ ପରେ ଏବେ ଆସାମ, ତାମିଲନାଡୁ ଓ ପଡୁଚେରୀକୁ ଫୋକସ କରିଛି ବିଜେପି। ପଡୁଚେରୀରେ କଂଗ୍ରେସ ସରକାର ପତନ ହେବ ଗୁରୁବାର ସେଠାରେ ବିଜେପିର ସବୁଠୁ ବଡ଼ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ମଇଦାନକୁ ଓହ୍ଲାଇ ଯାଇଛନ୍ତି। ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ମୋଦି। ବିଜେପିର ଚାଣକ୍ୟ କୁହାଯାଉଥିବା ଗୃହମନ୍ତ୍ରୀ ତଥା ଅମିତ ଶାହା ଆସାମରେ ପହଞ୍ଚି ଶିବ ଆରାଧନା ରହି ପ୍ରଚାର ଆରମ୍ଭ କରିଛନ୍ତି ବା ବିକୁଲ ଫୁକିଛନ୍ତି। ଗାଁରେ ଆରମ୍ଭ କରାଯାଉଥିବା ମହାମୃତ୍ୟୁଞ୍ଜୟ ମନ୍ଦିର ମଧ୍ୟ ପୂଜା କରିଛନ୍ତି। ତାପରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଜନସଭାରେ ସେ କଂଗ୍ରେସ ଉପରେ ବହୁତ ଜୋରରେ ବର୍ଷିଛନ୍ତି। ସେ କହିଛନ୍ତି ଆସାମ ପାଇଁ ପୂର୍ବରୁ ଶାସନ କରି ଆସୁଥିବା ସରକାର କିଛି କରିନାହାନ୍ତି। ବିଜେପି ଫୋକସରେ ସବୁଠୁ ଆଗରେ ରହିଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ଦଖଲ କରିବା ପାଇଁ ଦିନ ରାତିକୁ ଏକାଠି କରିଦେଉଛନ୍ତି ବିଜେପି ନେତା। ଡେରାଇ ପକାଇଛନ୍ତି ରାଷ୍ଟ୍ରୀୟ ସଭାପତି ସମେତ ମାଳମାଳ ନେତା। ଗୁରୁବାର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ବିଭିନ୍ନ ସ୍ଥାନରେ ସଭା କରିବା ସହ ପୁଣି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ଆଉ ପଚାରିଛନ୍ତି କି କାହିଁକି ଏତେ ଭୟଭୀତ ହେଉଛନ୍ତି ମମତା ଦିଦି। ପରବର୍ତ୍ତୀ ଖବର, ଭାରତ ଫେରିବେ ପଳାତକ ନିରବ ମୋଦି, ନିରବଙ୍କ ଯାଚିକା ଖାରଜ, ପ୍ରତ୍ୟାବର୍ତ୍ତନ ନେଇ ମଞ୍ଜୁରୀ ଦେଲା ଲଣ୍ଡନ କୋର୍ଟ। ପଳାତକ ହୀରା ବ୍ୟବସାୟୀ ତଥା ନିରବ ମୋଦିଙ୍କ ପ୍ରତ୍ୟାପଣ ନେଇ ଆଜି ଲଣ୍ଡନ କୋର୍ଟ ମଞ୍ଜୁର ପ୍ରଦାନ କରିଛି। ମାମଲାର ଶୁଣାଣି କରି କୋର୍ଟ କହିଛି ଯେ ଭାରତ ସରକାରଙ୍କ ଦ୍ୱାରା ପଠାଯାଇଥିବା ସମସ୍ତ ସାକ୍ଷୀଙ୍କୁ ସ୍ୱାକ୍ଷର କରାଯାଇଛି। ମୁଁ ଏହି କଥାରେ ସନ୍ତୁଷ୍ଟ ଅଛି କି ଏହାର ଆଧାରରେ ନିରବ ମୋଦିଙ୍କୁ ଦୋଷୀ ଭାବରେ ଗ୍ରହଣ କରାଯିବ। ଶୁଣାଣି କରୁଥିବା ଜଜ୍ ସାମୁଏଲ ଗେଜି କହିଛନ୍ତି କି ଏହା ସ୍ପଷ୍ଟ ହୋଇଛି ଭାରତ ତରଫରୁ ପଚରାଯାଇଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ନିରବ ମୋଦିଙ୍କୁ ଦେବାକୁ ପଡ଼ିବ। ଏହା ସହ ନିରବ ମୋଦିଙ୍କ ଦ୍ୱାରା କୋର୍ଟରେ ଦିଆଯାଇଥିବା ପ୍ରମାଣର କୌଣସି ତାଳମେଳ ନଥିବା ଜଜ୍ କହିଛନ୍ତି। ଅନ୍ୟପଟେ ସାକ୍ଷୀମାନଙ୍କୁ ନିରବ ମୋଦିଙ୍କ ପକ୍ଷରୁ ଧମକ ଚମକ ଦିଆଯାଇଥିବାର କଥା ମଧ୍ୟ କୋର୍ଟ ସ୍ୱୀକାର କରିଛନ୍ତି। କହିବାକୁ କି ଆଜିର ଶୁଣାଣି ପରେ ବ୍ରିଟେନର ୱେଷ୍ଟମିନିଷ୍ଟର୍ କୋର୍ଟରେ ନିରବ ମୋଦିଙ୍କ ପ୍ରତ୍ୟର୍ପଣ ମାମଲାର ଶୁଣାଣି ଶେଷ ହୋଇଛି। ଆଶା କରାଯାଉଛି କି 13,000 କୋଟି ଟଙ୍କାର ବ୍ୟାଙ୍କ ଠକେଇ କରିଥିବା ନିରବ ମୋଦିଙ୍କୁ ଏବେ ଭାରତ ପଠାଇବ। ବ୍ରିଟେନ ତାଙ୍କୁ ଭାରତ ଫେରାଇବା ନେଇ ହୋଇଯାଇଥିବା ମାମଲାର ଶୁଣାଣି କରି ଗତ ମାସ କୋର୍ଟର ଆଜିର ତାରିଖରେ ଶୁଣାଣି କରିବ ବୋଲି ଦିନ ଧାର୍ଯ୍ୟ କରିଥିଲେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।